ଆୟୁଷ ପକ୍ଷରୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲିଟିଗୁଡ଼ାଠାରେ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିମଲିଗୁଡ଼ା ସ୍ଥିତ ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ରଜତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର କାଶୀ ବିଶ୍ୱନାଥ ସୋରେନ, କାଶୀପୁର ମାଇକଞ୍ଚରୁ ହୋମିଓପାଥିକ ମେଡିକାଲ ଅଫିସର ଡାକ୍ତର ଅମୀୟ କୁମାର ବେହେରା, କୋରାପୁଟରୁ ଆୟୁଷ ଡାକ୍ତର ଶିବାନୀ ସାହୁ, ଜୟନ୍ତଗିରିରୁ ଆୟୁଷ ଡାକ୍ତର ମନୋରମା ମାଝୀ, ରେଙ୍ଗାରୁ ଡାକ୍ତର ସତ୍ୟଜିତ କାଲସାଇ, ସୁନାବେଡ଼ାରୁ ଯୋଗଗୁରୁ ସ୍ୱର୍ଣ୍ଣପ୍ରଭା ମୁନିଙ୍କ ସହ ଫାର୍ମାସିଷ୍ଟ ପ୍ରଭାତ ପଟ୍ଟନାୟକ, ଚନ୍ଦ୍ରକାନ୍ତ ସେନାପତି, ଗୋବର୍ଦ୍ଧନ ମଲ୍ଲିକ, ଅର୍ଜୁନ ଖିଲ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ସେନାପତି, ସମାଜସେବୀ ଅଜୟ ଜେନା ପ୍ରମୁଖ ଯୋଗଦେଇ ଆୟୁର୍ବେଦିକ ପଦ୍ଧତି ଜରିଆରେ ରୋଗ ଚିକିତ୍ସା କରିବା ଉପରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେବା ସହ ଯୋଗ ମାଧ୍ୟମରେ ଶରୀରକୁ ନିରୋଗ ରଖିବା ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟ ପରିସରରେ ଔଷଧୀୟ ବୃକ୍ଷଚାରା ରୋପଣ କରାଯାଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତିକା ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ ଦେବାଶିଷ ଦାସ ପ୍ରମୁଖଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ। ମୁଁ ଡକ୍ଟର ରଜତ କୁମାର ମଲ୍ଲିକ, ଆୟୁର୍ବେଦିକ ଚିକିତ୍ସା ଅଧିକାରୀ, ଶିମିଳିଗୁଡ଼ା। ଆମର ଏଇ ସରକାରଙ୍କ ତରଫରୁ ଯେଉଁ ଆୟୁଷ ପ୍ରୋଗ୍ରାମ ମାଧ୍ୟମରେ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଆମମାନେ ଏଇ ଯେଉଁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ଆଡୋଲସେଣ୍ଟ ହେଲ୍ଥ ବିଷୟରେ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେଉଁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଇକି ସେମାନେ ଅବଗତ ନ ହେବାରୁ ମାନେ ସେମାନଙ୍କର ପାଠପଢ଼ା ଏବଂ ବୁଦ୍ଧିର ବିକାଶ ଏବଂ ବିଭିନ୍ନ ପ୍ରକାର ଯେଉଁ ମାନସିକ ଶାରୀରିକ ସ୍ୱାସ୍ଥ୍ୟର ଯେଉଁ ମାନେ ଅଧୋଗତି ସେମାନେ ରେ ପଡ଼ୁଛନ୍ତି, ସେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି, ସେଇଥିରୁ ସେମାନେ କିଭଳି ସୁସ୍ଥ ଭାବରେ, ସୁନ୍ଦର ଭାବରେ ମାନେ ତାଦେହରୁ ଇଏ ପାଇବେ ଏବଂ ସେମାନେ କିଭଳି ଭାବରେ ସେମାନଙ୍କ ବିଭିନ୍ନ ସ୍ୱାସ୍ଥ୍ୟଗତ ଦିଗ ଦେଇକି ସେମାନେ କିଭଳି ଭାବରେ ସବୁ ଜ୍ଞାନ ଗୁଡ଼ାକୁ ପାଇବେ, ତା ଦେଇକି ସେମାନଙ୍କର ବର୍ତ୍ତମାନର ଯେଉଁ ମାନେ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତା ଦେଇକି କିଭଳି ଭାବରେ ସେମାନଙ୍କୁ ଆମେ ବିଭିନ୍ନ ମାନେ ଠିକ୍ ସମୟରେ ସେମାନଙ୍କୁ ଡାୟଗ୍ନୋସିସ୍ କରିକି ସେମାନଙ୍କୁ ଚିକିତ୍ସା ଦେଇପାରିବୁ, ତାହା ଆମର ଆୟୁର୍ବେଦ, ହୋମିଓପାଥିକ, ୟୋଗା, ୟୁନାନି ଏବଂ ହୋମିଓପାଥି ଏଇ ଅଲ୍ଟରନେଟିଭ୍ ଚିକିତ୍ସା ପଦ୍ଧତି ମାଧ୍ୟମରେ ସରକାରଙ୍କ ତରଫରୁ ଏଇ ଯେଉଁ ସହଯୋଗିତା ପାଇଁ ଆମମାନଙ୍କୁ ଏଇ ପ୍ରୋଗ୍ରାମରେ ସାମିଲ କରାଯାଇଛି। ବର୍ତ୍ତମାନ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ମାଧ୍ୟମରେ ଏଗୁଡ଼ିକ ସମସ୍ୟା ଗୁଡ଼ିକ ଆମ ସମାଧାନ ପାଇଁ ଆମମାନଙ୍କୁ ଏଠାରେ ଏଇ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ମୁଁ ଡକ୍ଟର କାଶୀ ବିଶ୍ୱନାଥ ସୋରେନ, ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ, ରାୟଗଡ଼ା। ଆଜିର ଏଇ ଯେଉଁ ସ୍କୁଲ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ଆମର ଯେଉଁ ରହିଛି, ସେ ସ୍କୁଲ ସ୍ୱାସ୍ଥ୍ୟ ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି ଯୋଗ ଏବଂ ଆୟୁର୍ବେଦ, ହୋମିଓପାଥି ଏବଂ ଆୟୁଷ ସିଷ୍ଟମରେ ଯେତିକି ଆମର ଚିକିତ୍ସା ରହିଛି, ସେ ଶିକ୍ଷା ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ଏବଂ ସ୍କୁଲ ମାଧ୍ୟମରେ ଯେହେତୁ ଏଟାକୁ ଦେଇଛନ୍ତି, ଯେଉଁ କ୍ଲାସ୍ ଯେଉଁଟାକି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ଶାରୀରିକ ବିକାଶ ହୋଇଥାଏ, ସେ ବିକାଶ ସମୟରେ ବିଭିନ୍ନ ପ୍ରକାର ପିଲାମାନଙ୍କର ମତିଭ୍ରମ, ଅନ୍ୟାନ୍ୟ ଏସବୁ ଯେଉଁ ଡିଷ୍ଟର୍ବାନ୍ସ ହେଇଥାଏ, ସେ ଡିଷ୍ଟର୍ବାନ୍ସ ଯେମିତି ପିଲାମାନଙ୍କ କୁପ୍ରଭାବରୁ ବଞ୍ଚିତ ହେବା ପାଇଁ ଏହି ଶିକ୍ଷାର ନିବେଶ କରାହେଇଛି।